କରିପାରିବୁନି। ତୋ ଦ୍ୱାରା ଏ କାମ ହୁଏ ନା। ଏ କାମ ତୋ ଉପରେ ସୁଟ୍ କରେ ନା। ୟାର ତୁ ଆଉ କିଛି କାମ ଦେଖିନେ ନିଜ ପାଇଁ। ଏ କାମକୁ ତୁ ଛାଡ଼ିଦେ, ତୁ ସେ କାମ କର। ସେ କାମରେ ବେଶୀ ଫାଇଦା, ଜଲ୍ଦି ବି ଗ୍ରୋ କରିଯିବୁ। ଯେତେବେଳେ ଆପଣ ଏହା ଶୁଣିବାକୁ ପାଇବେ, ତେଣୁ ଏପରି ମହାନ ବ୍ୟକ୍ତିଙ୍କୁ ତୁରନ୍ତ ଗୋଟେ ସ୍ମାଇଲ୍ ଦେବେ ଆଉ କହିବେ କି ସାର୍ ଆପଣ ଠିକ୍ କହୁଛନ୍ତି, ମୁଁ ଏହି କାମ ପାଇଁ ଯୋଗ୍ୟ ନୁହେଁ। କିନ୍ତୁ ଅନ୍ୟ ଏକ ସମସ୍ୟା ମଧ୍ୟ ଅଛି। ଯଦି ମୁଁ ଆପଣ କହିଥିବା ଅନ୍ୟ କୌଣସି କାମ କରିବି ନା, ତେଣୁ ସେଥିରେ ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ ଆପଣଙ୍କ ପରି ଆଉ ଜଣେ ମହାନ ବ୍ୟକ୍ତି ମୋତେ ଆସି ବାଧା ଦେବେନି। ମୁଁ କେତେଦିନ ପର୍ଯ୍ୟନ୍ତ ଲୋକମାନଙ୍କ ବାଧାରେ ନିଜ ରାସ୍ତା ବଦଳାଉଥିବି? କେତେଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଭଳି ଲୋକଙ୍କ ଅଙ୍ଗୁଳି ଅଗରେ ନାଚିବି? ଆପଣ ଠିକ୍ ସାର୍, କିନ୍ତୁ ଆପଣଙ୍କ ଆଖି ମୋ କାମର ନେଗେଟିଭ୍ ପଏଣ୍ଟ ହିଁ ଦେଖେ। ତେଣୁ ଆପଣ ଏ କାମ କେବେ ବି କରିବେନି, ଧୋକା ଖାଇଯିବେ। କିନ୍ତୁ ମୁଁ ଜାଣେ କ'ଣ କରିବି, କାରଣ ମୁଁ ଆପଣଙ୍କ ପରି ମହାନ ବ୍ୟକ୍ତିଙ୍କ ଉପରେ ନୁହେଁ, ମୋର ନିଜ ଉପରେ ଯଥେଷ୍ଟ ଭରସା ଅଛି। ସେହି ମହାନ ବ୍ୟକ୍ତିଙ୍କୁ ଦୁଇ ହାତରେ ନମସ୍କାର କରି ପୁରା ସମ୍ମାନ ଦେଇ ନିଜ ରାସ୍ତାରେ ଚାଲିଯିବ ଏବଂ ରାସ୍ତାରେ ଯିବାବେଳେ ଗୋଟେ ହିଁ କଥା ଭାବିବ, ମୁଁ କରିପାରିବି। ଏହାଠାରୁ ମୋ ପାଇଁ ଭଲ କିଛି ନାହିଁ। ମୋତେ କରିବାକୁ ହିଁ ହେବ। ଏହା ମୋର ପ୍ରଥମ ଓ ଶେଷ ସ୍ୱପ୍ନ। ସଫଳ ହେବି ନହେଲେ ଅସଫଳ ହେଇ ମରିଯିବି। ଯିବି ବି ଏଇ ରାସ୍ତାରେ, ମରିବି ବି ଏଇ ରାସ୍ତାରେ। ଲୋକ ଯଦି କିଛି କହିବେ, ସେ କଥା ମୋ କାନରୁ ରିଫ୍ଲେକ୍ଟ ହୋଇ ପୁଣି ସେଇ ଜଳବାୟୁରେ ମିଶିଯିବ। ଯେତେବେଳେ ଲୋକ ରାସ୍ତା ବଦଳାଇବାକୁ କହିବେ, ସେତେବେଳେ ଧ୍ୟାନରେ ଶୁଣିବି। ଉପରୁ ଖାଲି ହଁରେ ମୁଣ୍ଡ ହଲେଇବି, କିନ୍ତୁ ଭିତରେ କହିବି କି ଭାଇ, ଯାହା ତୁ ଆଜି ମୋତେ କହୁଛୁ ନା, କାଲି ତୁ ହିଁ ଦୁନିଆକୁ ଯାଇ କହିବୁ ମୁଁ ଏହି ଲୋକ ପାଇଁ ବହୁତ ସ୍ୱତନ୍ତ୍ର ଥିଲି। ଲୋକଙ୍କୁ ବଦଳିବାର ସମୟ ଲାଗେ ନା ୟାର। କିଛି ଲୋକ ତ ବୋହୁରୁ ବି ଏଣ୍ଡୁଅ ଭଳି ପ୍ରତ୍ୟେକ ମଣିଷ ଆଗରେ ଅଲଗା ଅଲଗା ରଙ୍ଗ ଦେଖାଇଥାନ୍ତି। ସେମାନଙ୍କ ହାତର କଣ୍ଢେଇ କେବେ ବି ହୁଅ ନାହିଁ। ସେମାନଙ୍କ କଥାରେ ଯିବ ତ ତମକୁ ପ୍ରତିଦିନ ଅଲଗା ଅଲଗା ରାସ୍ତାରେ ଛାଡ଼ିଦେବେ ଆଉ କହିବେ ଇଏ ହେଲା ରାସ୍ତା, ଏହା ଉପରେ ଚାଲ। ଡକ୍ଟର ହେବା ପାଇଁ ଆଜି କହିବେ, କାଲି ସିଙ୍ଗର ହେବାକୁ କହିବେ, ଆଜି IAS ହେବାକୁ କହିବେ, କାଲି ସ୍କୁଲ ଖୋଲିବାକୁ କହିବେ, ଆଉ ତମେ ସେମାନଙ୍କ ଚକ୍କରରେ କିଛି ହୋଇପାରିବ ନାହିଁ। କେହି କିଛି ବି କହୁ, ତୁମ ଭିତରେ ଥିବା ବିଶ୍ୱାସର ତଳେ ସବୁ କିଛି ପୋତି ହେବା ଜରୁରୀ। କାରଣ ଯଦି ଆପଣ କିଛି ନୂଆ ଆରମ୍ଭ କରୁଛନ୍ତି, ନିଜ ଲାଇଫ୍ର ପର୍ପଜ୍ ସେଟ୍ କରିଛନ୍ତି, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍କୁ ନିଜର ଲକ୍ଷ୍ୟ ବନେଇଥିବେ, ତେବେ ଏହା ନିଶ୍ଚିତ କିଛି ଫିଲିଙ୍ଗସ୍ ସହିତ ତିଆରି ହେଇଥିବ ଏବଂ ଏତେ ଦୁର୍ବଳ ନୁହଁ ସେ ଫିଲିଙ୍ଗସ୍ ଯେ ତୁମ ନିଜ ଉପରେ ବିଶ୍ୱାସ କରିବା ବନ୍ଦ କରିଦେବ। ଗାନ୍ଧିଜୀ କହିଥିଲେ, ଲୋକମାନେ ତୁମର କଠିନ ପରିଶ୍ରମରେ ପ୍ରଥମେ ତ୍ରୁଟି ଖୋଜିବେ, ଅବହେଳା କରିବେ, ତାପରେ ଯେତେବେଳେ ତୁମର ବିଫଳତାର ଯାତ୍ରା ଆରମ୍ଭ ହେବ, ତୁମର ବିଫଳତା ଦେଖି ତୁମ ଉପରେ ହସିବା ଆରମ୍ଭ କରିଦେବେ। ଯେବେ ତୁମେ ବାରମ୍ବାର ହାରିକି ବି ରହିବନି, ସେତେବେଳେ ତୁମର ସଫଳ ହେବାର ଆଶଙ୍କାରେ ଭୟଭୀତ ଲୋକ ତୁମ ସାଙ୍ଗେ ଲଢ଼ିବା ଆରମ୍ଭ କରିଦେବେ। ତମ ସାଙ୍ଗେ ଲଢ଼ିକି ତମକୁ ଦବେଇବାକୁ ଚେଷ୍ଟା କରିବେ, କିନ୍ତୁ ଶେଷରେ ତୁମର ହିଁ ଜିତ୍ ହେବ। ଏଥିପାଇଁ ଜୀବନରେ ଜିତିବାକୁ ହେଲେ ଲୋକଙ୍କ କଥା ଶୁଣିବା ଛାଡ଼, କାହିଁକିନା ଲୋକ ସେଇଆ କହିବେ ଯାହା ଭାବିବେ। ଆପଣ ଯାହା ଭାବୁଛନ୍ତି ତାହା ହିଁ କରିବେ। ତୁମର ହିଁ ଜିତ୍ ହେବ, ନିଶ୍ଚିତ ତୁମର ହିଁ ଜିତ୍ ହେବ।